केते लागिला 55 लाख तैयारी लानी 55 लाख टंका मंदिर तैयारी लानी की बहुत एक हजार तो 5 लाख टंका है ना बहुत भलो डिजाइन पूजा जिनिस रे एने तेने एमती 5 लाख टंका हाँ भलो डिजाइन दर्शक बंधु नमस्कार जय जगन्नाथ दर्शक बंधु आज फाइनाली पहुंचली गालगंडा ये भगवान शिव मंदिर प्रतिष्ठा है सोमवार दिन आउ से नाटक लगी नाटक लगी ये मंदिर डिजाइन देखो भल अच्छी भर आम जा देखी डिजाइन होती भगवान शिव माता पार्वती बड़ धरण मूर्ति तैयारी होती भल डिजाइन कराई सोमवार दिन ओपन है ये होम यज्ञ है रायगढ़ ब्लॉक अक्षयमुनि आश्रम आश्रम हरिपद विश्राम नहीं चली सौरभंग मुनि आश्रम ये हूँ गालगंडा गाँव में कई लोक ना किसी लोक नाट देखा जाती आ कि घर बंद अच्छी साई गोटे मात्र गोटे साइड साही तले देखा बेले पर्वत इे पर्वत पूरा पर्वत भाई ना तुम ए गाँ ना रामगिरी रामगिरी अच्छा
ଆମେ ଏ ଗାଁ ଆପଣଙ୍କର ଗାଲଗୁଣ୍ଡାର ଅର୍ଥ କ'ଣ ଆମେ ଆପଣଙ୍କର ଗାଁ ନାଁରେ ଜାଣିଛ ଜାଣିନ କେହି ଜାଣିନାହାନ୍ତି କହୁଥ କ'ଣ ଆଚ୍ଛା ଆଚ୍ଛା ସବୁ ସେଠି ରହିଯାଇଛି ନାଇଁ କେତେ ପରିବାର ଥିବ ଆମେ ଏଠି ଘର କେତେ ଥିବ 300 ଘର କେତେଟା ସାହି ଆଚ୍ଛା ଆଚ୍ଛା ଏବେ ପ୍ରତି ଗାଁର ଅର୍ଥ ଥାଏ ଆପଣଙ୍କର ଗାଁର କ'ଣ ଅର୍ଥ ଅଛି କି ଗାସି ନାଇଁ ନାଇଁ ଅର୍ଥଟା ହେଲା ଗାସି ଘାରେ ଗାଲ ହଉ ଠିକ୍ ଅଛି ସେ ଉପରେ ଗୋଟେ ରାସ୍ତା ଅଛି ଏ ଦେଇକି ମଧ୍ୟ ରାସ୍ତା ଯିବାକୁ ପଡ଼ିବ ଏ ମଧ୍ୟ ତଳେ ଘର କିଛି ଘର ଅଛି ସବୁ ଛୋଟ ଛୋଟ ଗାଁରେ ଆମର ଆଦିବାସୀ ଗାଁ ଯାକରେ ଦେଖିବାକୁ ଗଲେ ଷ୍ଟେପ୍ ବାଇ ଷ୍ଟେପ୍ ଘର ଯାହା ଥାଉଛି ଦେଖିବାକୁ ବି ସୁନ୍ଦର ଲାଗୁଛି ଆଉ ତାଙ୍କୁ ସୁବିଧା ଯେଉଁଠି ହେଉଛି ସେଠି ସାଠିକି ରହିଯାଉଛନ୍ତି ଆଉ ଗାଁରେ 3ଟା ସାହି ଗାଲଭଣ୍ଡ ଗନ୍ଧାତି ଲମ୍ଭାତି ଆଜ୍ଞା ସେପଟେ କୁଆଡ଼େ ରାସ୍ତା ନାହିଁ କି ଆଉ କୁଆଡ଼େ କୁଆଡ଼େ କୁରୁଡ଼ା ହଁ ଲାଇ ଲାଇ କୁରୁଡ଼ା ନାଇଁ କି ଚାଲି ଚାଲି ଯିବାକୁ ପଡ଼ିବ ହଁ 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 ଘର ପିଛା କେତେ ଟଙ୍କା ଲେଖି ପଡ଼ିଲା ଆଜ୍ଞା ଯେଉଁ ମନ୍ଦିର ତିଆରି କରିବା ପାଇଁ ସେଟା ମାଲିକ ଯାକ କେତେ ସାହାଯ୍ୟ କରେ ଆଚ୍ଛା ମାଲିକ ଯାକ ତାପରେ ଇଟା ତ ନିଜେ ଗାଁରେ ପରିଶ୍ରମ କରୁ ସେଟା ଶ୍ରମଦାନ କରୁ ଆପଣମାନେ ବିନା ପଇସାରେ ଭଗବାନ ପାଇଁ ବୋଲିକି ପୁରା କାମ କଲେ କି କେତେ ବର୍ଷ ହେଲା ପ୍ଲାନିଂ ଥିଲା ଆଜ୍ଞା ମନ୍ଦିରଟା ତିଆରି କରିବା ବୋଲିକି ସେଟା ଯେତେବେଳେ ସପନ କଲେ ମାନେ ସେ ଲିଙ୍ଗାଟା ପାଇକି ପ୍ରାୟ 10-15 ବର୍ଷ ହେଇଗଲା ହେଲେ ସେ ପୂଜାରୀ ମରିଗଲା କୋଉଠୁ ପୂଜାରୀଟା ଥିଲେ ଏଠି ଆକା ହଁ ଆପଣଙ୍କର ଗାଁର ପୂଜାରୀ ନାଇଁ ତାଙ୍କର ଭାଇ ଏଠି ଶିବ ବାପର ତାଙ୍କର ଭାଇ ତାଙ୍କର ନାଇଁ କି ନିଜେ